ନମସ୍କାର ବନ୍ଧୁଗଣ, ପବିତ୍ର ଦଶହରା ଓ ଦୁର୍ଗା ପୂଜା ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ରାଜ୍ୟ ତଥା ଦେଶର ଅନ୍ୟାନ୍ୟ ଅଞ୍ଚଳ ପରି ଅନୁଗୁଳ ଜିଲ୍ଲାର ପୁରପଲ୍ଲୀରେ ଜାକଜମକରେ ଦଶହରା ପାଳନ କରାଯାଉଛି। ତେବେ ଅମଲାପଡ଼ା ଓ ହେମସୁରପଡ଼ା ଓ ଅନୁଗୁଳ ବଜାରର ପୂଜା ମଣ୍ଡପ ଗୁଡ଼ିକର ଇତିହାସ ନିଆରା। ଅମଲାପଡ଼ାରେ ପ୍ରଥମେ ଦୁର୍ଗା ପୂଜା ଆରମ୍ଭ ହୋଇଥିଲା 1927 ମସିହାରେ। ଇତିମଧ୍ୟରେ 97 ବର୍ଷ ବିତିଗଲାଣି। ବଙ୍ଗାଳୀ ପରମ୍ପରା ଅନୁସାରେ ଏଠାରେ ଦୁର୍ଗା ପୂଜା ପାଳନ କରାଯାଏ। ସେହିଦିନଠାରୁ ଧୁମଧାମରେ ଦଶହରା ପର୍ବ ପାଳନ କରାଯାଉଛି। ଏଥର ପ୍ରାୟ 10 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି। ପଦ୍ମ ମନ୍ଦିର ଢାଞ୍ଚାରେ ତୋରଣ ତିଆରି ହୋଇଛି। ଭକ୍ତମାନଙ୍କୁ ପ୍ରତିଦିନ ଅନ୍ନପ୍ରସାଦ ଓ କ୍ଷୀରି କାକରା ଦିଆଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ହେମସରପଡ଼ାରେ ହିନ୍ଦୁ ଓ ମୁସଲିମ ଏକାଠି ହୋଇ ପୂଜାରେ ସାମିଲ ହୋଇଥାନ୍ତି। ଅନେକ ମୁସଲିମ ସଦସ୍ୟ ପୂଜା କମିଟିରେ ଅଛନ୍ତି ଓ ଏହା ଏକ ଭାଇଚାରାର ପର୍ବ ରୂପେ ପାଳନ କରାଯାଉଛି। କଟକରେ ଯେମିତି ଦୁର୍ଗା ପୂଜା ସମିତିରେ ମୁସଲିମ ସଦସ୍ୟ ଭାଗ ନେଇଥାନ୍ତି, ଠିକ୍ ସେହିପରି ହେମସରପଡ଼ାରେ ଆଉ ଏକ ଭାଇଚାରାର ଉଦାହରଣ ସୃଷ୍ଟି କରିଛି। ଦୀର୍ଘ 68 ବର୍ଷ ହେଲା ଏଠାରେ ଦଶହରା ପର୍ବ ମହା ଆଡ଼ମ୍ବରରେ ପାଳନ କରାଯାଉଛି। ଅନୁଗୁଳ ବଜାରରେ ଦୁର୍ଗାଶଙ୍କର ସମିତି ତରଫରୁ 1937 ମସିହାରୁ ଆରମ୍ଭ ହୋଇଛି ଦଶହରା ପର୍ବ। କୋଲକାତା ବେଲୁର ମଠ ଢାଞ୍ଚାରେ ତୋରଣ ତିଆରି ହୋଇଛି। ପ୍ରାୟ 15 ଲକ୍ଷ ଟଙ୍କା ଖର୍ଚ୍ଚ ଟଙ୍କାର ବଜେଟ୍। ପ୍ରତିଦିନ ପ୍ରାୟ 3000 ଭକ୍ତଙ୍କୁ ପ୍ରସାଦ ବଣ୍ଟାଯିବାର ବ୍ୟବସ୍ଥା କରାଯାଇଛି। ବିଶ୍ୱ ଶାନ୍ତି ଯଜ୍ଞ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦଶହରା ପର୍ବ ସହିତ ମଧ୍ୟ ପାଳନ ହେବ। ନାଲକୋ ନଗରରେ ମା ଦୁର୍ଗା ଓ ଅନ୍ୟାନ୍ୟ ଦେବୀଙ୍କ ପାଇଁ 23 କେଜି ଓଜନର ରୂପା ମୁକୁଟ ଅଳଙ୍କାର ବ୍ୟବସ୍ଥା ହୋଇଛି। ଅନୁଗୁଳ ଜିଲ୍ଲାର ଅନ୍ୟତମ ବ୍ୟବସାୟିକ ପେଣ୍ଠ ବନ୍ତଳାରେ ଧୁମଧାମରେ ଦଶହରା ମଧ୍ୟ ପାଳନ କରାଯାଉଛି ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ହମାମିରା, ମହିଧରପୁର ଓ କଂସରା ବନଦୁର୍ଗା ପୀଠରେ ମଧ୍ୟ ଦଶହରା ପର୍ବ ଉତ୍ସାହ ଉଦ୍ଦୀପନା ମଧ୍ୟରେ ପାଳନ କରାଯାଉଛି। ଅନୁଗୁଳ ଜିଲ୍ଲା ପୁଲିସ ଆୟୋଜକମାନଙ୍କ ସହିତ ଭସାଣିରେ ଡିଜେ ନ ବଜାଇବାକୁ ଓ ବାଣ ନ ଫୁଟାଇବାକୁ ପରାମର୍ଶ ଦେଇଛନ୍ତି। ଏଥର ଭସାଣି ଉତ୍ସବକୁ ଅଲଗା ଢଙ୍ଗରେ ପାଳନ କରିବାକୁ ସବୁ ପୂଜା କମିଟି ସ୍ଥିର କରିଛନ୍ତି। ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ତଳେ ଥିବା କମେଣ୍ଟ ବକ୍ସରେ ଆପଣଙ୍କ ମୂଲ୍ୟବାନ ମତାମତ ଦେଲେ ଖୁସି ହେବୁ। ଧନ୍ୟବାଦ।